My dear friends, welcome to my channel Real Fact by Binod sir. आज बर्तमान आम सहित आगु को देखिए एंट्री बर्तमान आज पहुंच सारे दुकान किसी रही एंट्री समय गाड़ी रखा ये बर्तमान देखते साइड रखापी सुविधा सुजोग अच्छी तो फ्री पार्किंग रही बर्तमान तो ये आगे चलते ये बर्तमान आम गेट सामने पहुंच सारे तो एंट्री करवा आसतु स्टार्टिंग आम जापे बुद्धंर मूर्ति आम देखा मिलूँ तो देखु बुद्धंर मूर्ति स्टार्टिंग देखा मिलूँ आगू आम सहित जोड़ी होकर रुहतु बहुत किसी जानवर अच्छी उदयगिरी विषय में बुद्धों विषय में बहुत किसी जानवर अच्छी आसतु आम सहित जोड़ी होकर रुहतु बर्तमान आम जानवे कि बुद्धंकर जन्म केवे होता ना से 566 बीसी से जन्म ग्रहण करते लुम्बिनी गार्डन कपिलवास्तु नेपाल रे जन्म ग्रहण करते पिता थिले सुदोधन एवं क्षत्रिय वंश शाक्य कूल से जन्म ग्रहण करते बाल्य नाम तांकर सिद्धार्थ थिला एवं माता नाम सी थिले कि माया देवी थिले सी बाल्यकाल देहत्याग हो पालित माता जामाता बोली कहा जाए ता गौतमी बोली कहा जाए से जो गौतमी लालन पालन करथिले एवं ता सहित गौतमी नाम रे महावीर गौतम भाव से परिचित एवं वर्तमान आज एवं से विवाह करथिले यशोदारा सहित एवं तांकर पुत्र संतान नाम थिला राहुल बोली एवं से तांकर जीवन एभली भाव थिला जहाँकि सी शाक्य वंशर राजा थिले क्षत्रिय बा शाक्य वंशर राजा थिले महान व्यक्तित्व से जो राजा राजा पड़ी जीवन जापन करने प्रतिबदल से सब चाहूले मु सन्यासी जीवन बीतवा तो जहाँकि से संसार त्याग करुले संसार त्यागी
ଦେଖିପାରୁଥିବେ ଆମେ ତାଙ୍କର ବହୁତ ପରିବର୍ତ୍ତନ ସହିତ ଦେଖିପାରୁଥିବେ ଏଇଠି ତାଙ୍କର ଦେଖିଥିବେ ଏଇ ସବୁ ଆକ୍ଚୁଆଲି ଏଇଗୁଡ଼ା ଓଡ଼ିଆ ଭାଷାରେ କୁହାଯାଏ କି ଗେଣ୍ଡା ବୋଲି କୁହାଯାଏ, ଯାହାକି ସେ ଯେତେବେଳେ ଯୋଗ ସାଧନ ବୌଦ୍ଧ ଗୟା ବା ନିରଞ୍ଜନା ନଦୀ ତଟରେ ତ ତାଙ୍କର ଯୋଗ ସାଧନ କରିଥିଲେ। ତ ସେଠାରେ ଏଇ ସବୁ ଗେଣ୍ଡାର ମାନ ରହିଛନ୍ତି। କାହିଁକି ତାର ଇତିହାସ ବିଷୟରେ ଜାଣିବା, ଯାହାକି ତାର ମହତ୍ଵ ବିଷୟରେ ଆମର ଲର୍ଡ ବୁଦ୍ଧଙ୍କ ମହାତ୍ମ୍ୟ ବିଷୟରେ ଜାଣିବା, ଯାହାକି ଗେଣ୍ଡା ଯେତେବେଳେ ଆମର ବର୍ଷା ହଉଥିଲା ଏବଂ ଖରା ହଉଥିଲା, ତ ଯେତେବେଳେ ଭଗବାନ ବୁଦ୍ଧ ଯେତେବେଳେ ତାଙ୍କର ଯୋଗ ସାଧନରେ ବସିଥିଲେ ବୌଦ୍ଧ ଗୟା ଠାରେ, ତ ସେତେବେଳେ ଗେଣ୍ଡା ମାନେ ତାଙ୍କର ସ୍ଥଳୀ ଭଳି ଭାବରେ ମାନେ ରହିଯାଇଥିଲା। ଦେଖିଥିବେ ଏଇ ଯୋଉ ଦେଖୁଛନ୍ତି ଗେଣ୍ଡା 108ଟି ଗେଣ୍ଡା ଆସିକି ପ୍ରଥମେ ଗୋଟେ ଗେଣ୍ଡା ଆସିକି ରହିଲେ, ଶୁଦ୍ଧ ଭାଷାରେ କହିଲେ ଗେଣ୍ଡା ବୋଲି କୁହାଯାଏ। ତ ସେଇ ଯୋଉ ଗୋଟେ ଗେଣ୍ଡାରୁ 108ଟି ଗେଣ୍ଡା ଆପଣ ଆମ ଲର୍ଡ ବୁଦ୍ଧଙ୍କ ଶୀର୍ଷରେ ରହିଲେ, ଯାହାକି ଆମର ଏଇ ଯୋଉ ପରିସ୍ଥିତି ଦେଖିପାରୁଥିବେ ଆପଣ ଜୁମ କରନ୍ତୁ ଭାଇ, କ୍ୟାମେରା ମାନଙ୍କୁ କହିବେ କି ଜୁମ କରିବେ, ତ ଦେଖିପାରୁଥିବେ। ତ ସେଇଭଳି ଭାବରେ ବୁଦ୍ଧଙ୍କର ମହାତ୍ମ୍ୟ ବହୁତ କିଛି ରହିଛି। ତ ସିଏ ମଧ୍ୟ ସାରନାଥ ଠାରେ ତାଙ୍କର ସ୍ପିଚ ମଧ୍ୟ ଦେଇଥିଲେ, ଯାହାକି 5 ଜଣ ବୌଦ୍ଧ ସନ୍ନ୍ୟାସୀକୁ ନେଇକି ତାଙ୍କ ଜୀବନର ଲକ୍ଷ୍ୟ ଥିଲା ସିଏ ଯେବେ ବୌଦ୍ଧ ସନ୍ନ୍ୟାସୀ ଭାବରେ ପରିଚିତ ହେବେ, ଏବଂ ତା ସହିତ ସିଏ ଖାଲି ବୁଦ୍ଧ ସନ୍ନ୍ୟାସୀ ନୁହେଁ, ବହୁତ ଧର୍ମକୁ ପରିବର୍ତ୍ତନ ସହିତ ଆମର ସମ୍ରାଟ ଅଶୋକଙ୍କୁ ମଧ୍ୟ ସେ ପରିବର୍ତ୍ତନ କରିଦେଇଛନ୍ତି। ଏବଂ ତା ସହିତ ତ ଅଶୋକଙ୍କ ବିଷୟରେ ଜଷ୍ଟ ଜାଣିବା, ଯାହାକି କଳିଙ୍ଗ ଯୁଦ୍ଧରେ ଜାଣିଥିବେ ଆମର ତାଙ୍କର ଅଶୋକଙ୍କର ପରିବର୍ତ୍ତନ ଆଣିଛନ୍ତି, ଯାହାକି ତ କଳିଙ୍ଗ ଯୁଦ୍ଧ ଯେତେବେଳେ ସଂଗଠିତ ହୋଇଥିଲା ଆମର ଦୟା ନଦୀ ତଟରେ, ତ ସେ ତାଙ୍କର 1.5 ଲକ୍ଷ ଲୋକଙ୍କୁ ଆହତ କରିଥିଲେ ଏବଂ ଲକ୍ଷେ ଲୋକଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଇଥିଲେ। ଦୟା ନଦୀ ଯେତେବେଳେ ରକ୍ତ ରଞ୍ଜନିତ ହୋଇଯାଇଥିଲା, ତ ସେଇ ସମୟରେ ସିଏ ଭାବିଲେ କି ଅଶୋକ ସମ୍ରାଟ ଯାହାକୁ କୁହାଯାଏ, ତ ସିଏ ଭାବିଲେ କି ମଣିଷକୁ ମାରି ଜୟ କରିବା ପ୍ରକୃତ ଜୟ ନୁହେଁ, ତ ମଣିଷକୁ ମନର ଜୟକୁ ହଉଛି ପ୍ରକୃତ ଜୟ। ଯାହାକି ବୁଦ୍ଧଙ୍କର ସେତେବେଳେ ବୁଦ୍ଧ ଧର୍ମକୁ ସେ ଆପଣେଇଥିଲେ। ବୁଦ୍ଧ ଧର୍ମରୁ କିଭଳି ଭାବରେ ଆପଣେଇଲେ, ନାକି ଜଣେ ଭିକ୍ଷୁକ ଥିଲେ, ଉପଗୁପ୍ତ ନାମକ ଜଣେ ଭିକ୍ଷୁକ ସହିତ ଲିପ୍ତ ହୋଇ ତ ସେ ବୁଦ୍ଧ ଧର୍ମକୁ ନିଜର ଆପଣେଇଥିଲେ, ଯାହାକି ସେ ଧୀରେ ଧୀରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଗଲେ। ତ ଏଇଭଳି ଭାବରେ ମହାନ ବୋଲି କହିବା ଆମେ, ବଡ ବଡ ବ୍ୟକ୍ତିଙ୍କୁ ମଧ୍ୟ ସେ ପରିବର୍ତ୍ତନ କରିଦେଇଛନ୍ତି। ତ ଆମର ବୌଦ୍ଧ ଧର୍ମକୁ ମଧ୍ୟ ପ୍ରଚାର ପ୍ରସାର, ତାଙ୍କର ମୂଳ ମନ୍ତ୍ର ଥିଲା କି ସତ୍ ଧର୍ମ, ସତ୍ କର୍ମ ଏବଂ ସତ୍ ବିଶ୍ୱାସ ବୋଲି ସେ କହିଥିଲେ, କି ଭଲ କର୍ମ କର, ଧର୍ମକୁ ବିଶ୍ୱାସ କର ଏବଂ ତା ସହିତ ସତ୍ କର୍ମ, ସତ୍ ଧର୍ମ ଏବଂ ସତ୍ ବିଶ୍ୱାସ, ରାଇଟ୍ ଫେଟ୍, ରାଇଟ୍ ନଲେଜ ଆଉ ରାଇଟ୍ ରିଲିଜନ, ଏଇଭଳି ଭାବରେ ସେ ତ କହିଥିଲେ। ତାଙ୍କର ବୁଦ୍ଧ କହିଥିଲେ କି ମୋତେ ମାନ କି ନ ମାନ, କିନ୍ତୁ ମୋ ବାଣୀକୁ ସବୁବେଳେ ମାନିଥାଉ। ତ ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯଦି ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଏବଂ ଆଗ ଭିଡିଓ ଦେଖିବା ପାଇଁ ହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ, ଥ୍ୟାଙ୍କ ୟୁ ସୋ ମଚ୍।